Hi everyone, welcome to my new mini vlog। ତ ମୁଁ ଆସିଯାଇଥିଲି ଗଛ ନେବା ପାଇଁ ନର୍ସରୀକୁ। ଆଉ ସେଠି ପହଞ୍ଚି ଦେଖିଲି ଯେ କ୍ୟୁଟ୍ ସା ଶିବ ପାର୍ବତୀଙ୍କର ମୂର୍ତ୍ତି, ଯୋଉଟାକୁ ଦେଖି ମୋତେ ଭାରି ଖୁସି ଲାଗିଥିଲା। ସେଠି ଏତେ ସାରା ଗଛ ଥିଲା ଯେ କୋଉ ଗଛ ନେବି, କ'ଣ କରିବି, ମୋତେ କିଛି ଆଇଡ଼ିଆ ନଥିଲା। ଗଛ ନେବାକୁ ପଳେଇ ଆସିଥିଲି ସତ, ହେଲେ କୋଉ ଗଛ ନେବି କିଛି ଜାଣି ହିଁ ପାରିନଥିଲି। ଆଣ୍ଡ ଫାଇନାଲି ଲାଗି ଯାଇଥିଲି ଗଛ ଦେଖିବାରେ। ସେଠି ଏତେ ଭଲ ଭଲ ଗଛ ଥିଲା, ତା ଭଲ ଭିତରୁ ପୁଣି ଭଲ ଖୋଜିବା ପାଇଁ ମୋ ପାଇଁ ବହୁତ ସାରା ମୁସ୍କିଲ ଥିଲା, କାହିଁକିନା ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି ଯେ କୋଉଟା ନେବି, କୋଉଟା ନ ନେବି। ଆଉ ତା ଭିତରେ ଖୋଜା ଖୋଜିରେ ଫାଇନାଲି ଗୋଟେ ଭୃସଙ୍ଗ ପତ୍ର ଧରିଲି। ଆଉ ତାପରେ ଚାଲି କିଛି ଫୁଲ ଗଛ ଦେଖିବା ପାଇଁ। ସେଥିରେ ବି କନଫ୍ୟୁଜ୍ ହେଇଗଲି ଯେ କେଉଁ ଗଛ ନେବି ନ ନେବି। ଲାଷ୍ଟକୁ ମୁଁ ଆଉ କିଛି ମୁଣ୍ଡ ଖର୍ଚ୍ଚ ନ କରିକି ମୁଁ ସେମିତି ରାଉଣ୍ଡ ରାଉଣ୍ଡ ହେଇକି ଖୋଜୁଛି କ'ଣ ନେବି, କ'ଣ ନେବି। ଆଉ ଫାଇନାଲି କିଛି ଗଛ ବାଛିଲୁ। ଆଉ ସେ ଭାଇ ସେ କୁଣ୍ଡ ଭିତରେ ମାଟି ଫାଟି ପୂରେଇକି ପୁରା ଗଛ ପୁରା ରେଡ଼ି କରିଦେଲେ। ତାପରେ ତାକୁ ନେଇକି ଘରୁ ପଳେଇ ଆସିଲୁ। ବାସ୍, ଏତିକି ଥିଲା ଆଜି ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.